ଆମେରିକା ପୋଷ୍ଟ, ସେମାନେ ହେଉଛନ୍ତି ୱାର୍ଲଡର ଗୋଟେ ଭଲ ଅର୍ଗାନାଇଜେସନ। ସେମାନେ ଭାରି ସିକ୍ରେଟ, ସେମାନେ ତଦନ୍ତ କରନ୍ତି। କମିଟମେଣ୍ଟ, ୱାର୍କ ଅଫ୍ ଷ୍ଟାଇଲ, ଲୋକଙ୍କୁ କେଉଁ ଭାବରେ କଥାବାର୍ତ୍ତା କରନ୍ତି, ଅଫିସର କେଉଁ ହିସାବରେ କଥାବାର୍ତ୍ତା କରନ୍ତି ଏବଂ ବିଧାନସଭାରେ ତାଙ୍କ ପରଫର୍ମାନ୍ସ କ'ଣ, ବିଧାନସଭାରେ ସେ କେତେ ଶାଣିତ ପ୍ରଶ୍ନ ପଚାରନ୍ତି, ଲିଖିତ ପ୍ରଶ୍ନ, ଓରାଲି ପ୍ରଶ୍ନ କେତେ ପ୍ରଶ୍ନ ପଚାରନ୍ତି ଏବଂ କେମିତି ଡିବେଟ୍ କରନ୍ତି, ଏସବୁ ତାଙ୍କେ ୱାଚ୍ କରିକି ନିଅନ୍ତି। ତାଙ୍କର ସଂସ୍ଥାରେ ବହୁତ ସେମାନେ ଲୋକଙ୍କୁ ପଚାରନ୍ତି। ପାଖାପାଖି ମୋ ପାଇଁ 4000 କେତେ ଲୋକ ପଚାରିଥିଲେ। ସାରା ଭାରତ ଦେଶରେ ଯେଉଁ ପାଖାପାଖି 4000 ଏମଏଲଏ ଅଛନ୍ତି, ସମସ୍ତଙ୍କର ସେ ରିଭ୍ୟୁ କରନ୍ତି, ଯାହାଦ୍ୱାରା କି ମୋତେ କମ୍ୟୁନିକେଟେଡ୍ ଯେ ଲୋକଙ୍କ ପାଖରେ ଖବର ପହଞ୍ଚେଇବା ଏବଂ ସ୍ପଷ୍ଟବାଦୀ କଥା, ସ୍ପଷ୍ଟବାଦୀ ହିସାବରେ ରନ୍ଧଫନ୍ଦ ନଥାଇକିରି, ମିଛ ସତ ନଥାଇକିରି ସ୍ପଷ୍ଟବାଦୀ ହିସାବରେ ମତେ ମନୋନୀତ କରିଛନ୍ତି ନମ୍ବର 1ରେ। ସାର୍, ଗୋଟେ ଜିନିଷ ଟୋଟାଲି ଯୋଉ 50ଟା ଲୋକ ପାଇଛନ୍ତି, ଏ 50 ଜଣଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ରହିଛି। ତାଙ୍କର ସବଜେକ୍ଟ ଅଲଗା ଅଲଗା ସବଜେକ୍ଟ, 50 ଜଣଙ୍କ ସବଜେକ୍ଟ ଅଲଗା ଅଲଗା। ମୋ ସବଜେକ୍ଟ ଅଲଗା ଥିଲା। ମୋ ପାଇଁ ସେମାନେ ଲୋକଙ୍କୁ ବୁଝିଲେ ଯେ ମୋର କ୍ୟାରେକ୍ଟର କ'ଣ, ସେଇ ହିସାବରେ ମୋ କ୍ୟାରେକ୍ଟର ହିସାବରେ ମତେ ନମ୍ବର 1, ଭାରତ ଦେଶରେ ନମ୍ବର 1 କରିଛନ୍ତି। ଏ ଶ୍ରେୟ ମୋର ନୁହଁ, ଏ ଶ୍ରେୟ ହେଉଛି ମତେ 2 ଥର କୋରାପୁଟବାସୀ ଜିତେଇଥିଲେ, 2 ଥର ଜୟପୁରବାସୀ ଜିତେଇଛନ୍ତି, ଜୟପୁର ନିର୍ବାଚନ ଭାଇ ଭଉଣୀମାନେ ଜିତେଇଛନ୍ତି। ଏବଂ ମୁଁ ଯୋଉ କର୍ତ୍ତବ୍ୟ କରେ ବିଧାନସଭାରେ, ଯୋଉ ପ୍ରକାର ଚାଷୀ ମୂଲିଆ ଗରିବମାନଙ୍କ ପାଇଁ ଯୋଉ ଲଢ଼େଇ କରେ, ତାର ସ୍ୱରୂପ ମତେ ଆଜି ଆୱାର୍ଡ ମିଳିଛି। ମୋ ନାଁ ସିଲେକ୍ସନ ହେଇଛି ଏବଂ ଜାନୁଆରୀ ମାସରେ ଆୱାର୍ଡ ଦେବା ପାଇଁ ଦିଲ୍ଲୀକି ଡକରାଯିବ। ସେମାନେ ରାଜ୍ୟ ସାରା ସର୍ଭେ କରନ୍ତି, ଜୟପୁର ନିଜ ନିଜର ନିର୍ବାଚନ ମଣ୍ଡଳୀ ସର୍ଭେ କରନ୍ତି, ତା ସହିତ ରାଜ୍ୟ ସାରା ସର୍ଭେ କରନ୍ତି। ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ ଦେବି। ଜୟପୁର ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ ନମସ୍କାର ଯେ ଏମାନଙ୍କର ଆଶୀର୍ବାଦରୁ ମୁଁ ସ୍ପଷ୍ଟବାଦୀ ହେଇପାରିଛି। ଏ ଆୱାର୍ଡ ଯେତେବେଳେ ଘୋଷଣା ହେଲା, ମୁଁ ଆହୁରି ଦୃଢ଼ ମନା ହେଇଯାଇଛି। ଗୋଟିଏ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଲଢ଼ିବି। କୌଣସି ଲୋକ ସହିତ ମୋର ଆଜି ପର୍ଯ୍ୟନ୍ତ କମ୍ପ୍ରମାଇଜ ହେଇନି, ଆଜି ଆସନ୍ତା ଦିନ ବି କମ୍ପ୍ରମାଇଜ ହବନି। ଲାଇନ ଜୀବନରେ ବହୁତ ମିଛ ସତ ଲଟପଟ କରାଯାଏ, କିନ୍ତୁ ମୁଁ ତାଠୁ ବହୁତ ଉଦ୍ଧାର ଅଛି। ଆସନ୍ତା ଦିନରେ ଆହୁରି ଷ୍ଟ୍ରିକ୍ଟଲି ବହୁତ ଉଦ୍ଧାର ରହିବି, ଲୋକଙ୍କୁ ସେବା କରିବି।